ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଶହେ ଅଠଚାଳିଶ ବଡ଼ ବର୍ଷ ପରେ ଶନି ଜୟନ୍ତୀ ଦିନ ପଡ଼ୁଛି ସୂର୍ଯ୍ୟପରାଗ ଜୁନ୍ ଦଶ ତାରିଖ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ବୃଷ ରାଶିରେ ଅନୁଷ୍ଠିତ ହେବ ଦୀର୍ଘ ଶହେ ଅଠଚାଳିଶ ବର୍ଷ ପରେ ଶନି ଜୟନ୍ତୀରେ ସୂର୍ଯ୍ୟପରାଗ ଗୁରୁବାର ଅନୁଷ୍ଠିତ ହେବ ଏହା ପୂର୍ବରୁ ଅଠରଶହ ତେସ୍ତରି ମେ ଛବିଶ ତାରିଖରେ ଏଭଳି ଯୁଗ ସୃଷ୍ଟି ହୋଇଥିଲା ଭାରତରେ ଅରୁଣାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ସୂର୍ଯ୍ୟପରାଗ ଦେଖାଯିବ ଭାରତୀୟ ସମୟ ଅପରାହ୍ନ ଗୋଟେ ବୟାଳିଶ ମିନିଟ୍ରୁ ସନ୍ଧ୍ୟା ଛଅଟା ଏକଚାଳିଶ ମିନିଟ୍ ପର୍ଯ୍ୟନ୍ତ ହେଉଥିବା ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା ୟୁରୋପ ଏସିଆର କେତେକ ଅଞ୍ଚଳରେ ଆଂଶିକ ଭାବେ ଦୃଷ୍ଟିଗୋଚର ହେବ ଅପରପକ୍ଷରେ ଉତ୍ତର କାନାଡ଼ା ଗ୍ରୀନ୍ଲ୍ୟାଣ୍ଡ ରୁଷିଆର ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ ସୂର୍ଯ୍ୟପରାଗ ଦେଖାଯାଉନଥିବା ଅଞ୍ଚଳରେ କୌଣସି ସୂତକ ନୀତି ପାଳନ କରାଯିବା ଆବଶ୍ୟକ ନୁହେଁ সূৰ্যপৰগ যোগু বিভিন্ন ৰাশি উপৰি ভিন্ন ভিন্ন প্ৰভাৱ সৃষ্টি হ'ব মিথুন কৰ্কট সিংহ তু ধনু মকৰ কুম্ভ আৰু মীন ৰাশি জাতকং সূৰ্যপৰগ ভাল ফল নি আচিব অপৰপক্ষেৰে মেষ বৃষ কন্যা বিছা ৰাশিৰ ব্যক্তি বিচেষ সতৰ্ক ৰশ্যক বৃষ ৰাশিৰে সূৰ্যপৰগ হেৰুৱাবাৰ এই ৰাশিৰে জাতক মানে বিচেচ সতৰ্কতা অৱলম্বন কৰিব উচিত সূৰ্যপৰগ সময়েৰে কেতিয়ক কাৰ্য কলে সৌভাগ্য প্ৰাতি হৈ থাকে ଏହି ସମୟରେ ନିଜ ଶକ୍ତି ଅନୁସାରେ ଗରିବଙ୍କୁ ଦାନ କଲେ ଶୁଭଫଳ ମିଳିଥାଏ ସେହିପରି ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ମନ୍ତ୍ର ଗୁରୁମନ୍ତ୍ର ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା ସୌଭାଗ୍ୟ ପ୍ରାପ୍ତିର ମାର୍ଗବର୍ଶସ୍ତ ହୋଇଥାଏ ସୂର୍ଯ୍ୟପରାଗ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ସେୟାର କରନ୍ତୁ ତା ସହିତ କମେଣ୍ଟ ମଧ୍ୟ କରନ୍ତୁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର